ପୁରୀରୁ ଫେରୁଥିବା ବେଳେ ଯୁବକଙ୍କର ମୃତ୍ୟୁ। ନୀଳଗିରି ଥାନା ଅଧୀନ ନିମ୍ବପାଳ ଛକରେ ଘଟିଛି ଏଭଳି ଅଘଟଣ। ପାଞ୍ଚ ଜଣ ସାଙ୍ଗ ସହ ଗତକାଲି ରାତ୍ରିରେ ଏକ କାର୍ ଯୋଗେ ଫେରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇଥିଲେ ଯୁବକ। ତାଙ୍କୁ ନୀଳଗିରି ମେଡିକାଲ ଆଣିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ୍ ଅଞ୍ଚଳର ସୁମିତ କୁମାର ପାତ୍ର। ଖବର ପାଇ ମେଡିକାଲରେ ଅଯୋଧ୍ୟା ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି। ତେବେ ଯୁବକଙ୍କ ମୃତ୍ୟୁ ଆକସ୍ମିକ ନା ହତ୍ୟା ତାହା ଜଣାପଡ଼ି ନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।